ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ଦ୍ୱିତୀୟ ଭାଗ ଅଧ୍ୟୟନ କରିବା। ତେବେ ଏହି ଅଧ୍ୟାୟରେ ଆମେ କ'ଣ ଶିଖିବା ନା ବିଭାଜ୍ୟତା ନିୟମ ବିଷୟରେ ଆମେ ଆଜି ଜାଣିବା। ଦେଖ ପିଲାମାନେ, ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏବଂ ଏକ ଭାଗଶେଷ ରହେ ବା କୌଣସି ଭାଗଶେଷ ରହେ ନାହିଁ। ଭାଗଶେଷ ରହେ ନାହିଁ। ତେବେ ମୁଁ ଗୋଟେ ଛୋଟିଆ ଉଦାହରଣ ନେଉଛି, 124 ହରଣ 2। ଦେଖ ପିଲାମାନେ, ଏଠି ଭାଗଫଳ 62 ଏବଂ ଭାଗଶେଷ 0। ସେଇଭଳି 83 ହରଣ 10, ଏଠି ଭାଗଫଳ 8 ଏବଂ ଭାଗଶେଷ 3। ତାହେଲେ ପ୍ରଥମ କ୍ଷେତ୍ରରେ ଆମେ ଦେଖିବା ଯେ ଏଠାରେ ଭାଗଫଳ 62 ରହୁଛି ଏବଂ ଭାଗଶେଷ 0 ରହୁଛି, ଅର୍ଥାତ୍ ଯେଉଁଠାରେ ଭାଗଶେଷ ନାହିଁ ତାହେଲେ 124 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ଆମେ ଜାଣିଲେ। ସେଇଭଳି ଦ୍ୱିତୀୟ କ୍ଷେତ୍ରରେ ଦେଖିବା 83 ହରଣ 10 ଭାଗଫଳ 8 ରହୁଛି ଏବଂ ଭାଗଶେଷ 3 ରହୁଛି, ଅର୍ଥାତ୍ ଭାଗଶେଷ ଏଠି 3 ରହୁଛି। ତେଣୁ 83 ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ନୁହେଁ, 10 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ ଏଇଠି ଆମେ ଲକ୍ଷ୍ୟ କରିବା ଯେ ହରଣ କରି ବଡ଼ ବଡ଼ ସଂଖ୍ୟାକୁ କାହା ଦ୍ୱାରା ବିଭାଜ୍ୟ ଜାଣିବା କଷ୍ଟକର, ତେଣୁ କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ସେଥିପାଇଁ କେତେ ଗୁଡ଼ିଏ ନିୟମ ଅଛି, ସେଥିପାଇଁ କେତେ ଗୁଡ଼ିଏ ନିୟମ ଅଛି। ତାହେଲେ ଆସ ସେଇ ନିୟମ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ ହେଉଛି 2 ଦ୍ୱାରା ବିଭାଜ୍ୟ ନିୟମ, 2 ଦ୍ୱାରା ବିଭାଜ୍ୟ ନିୟମ। ତାହେଲେ ପିଲାମାନେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ ତାହା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଏ ହେଲା 2 ଦ୍ୱାରା ବିଭାଜ୍ୟ ନିୟମ। ତେବେ ଉଦାହରଣ ନେବା। ଦେଖ 12, 222, 110, 216, 328। ଦେଖ ପିଲାମାନେ, ୟାର ଏକ ଘରେ 2, ୟାର ଏକ ଘରେ 2, ୟାର ଏକ ଘରେ 0, ୟାର ଏକ ଘରେ 6, ୟାର ଏକ ଘରେ 8, ଏସବୁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଅଟେ। ଠିକ୍ ସେଇଭଳି ଆମେ ଏଇଠୁ ଜାଣିବା ଯେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ତାହା ଯୁଗ୍ମ ସଂଖ୍ୟା ଅଟେ, ଏବଂ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ତାହା ଅଯୁଗ୍ମ ସଂଖ୍ୟା ଅଟେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା 3 ଦ୍ୱାରା ବିଭାଜ୍ୟ ନିୟମ, 3 ଦ୍ୱାରା ବିଭାଜ୍ୟ ନିୟମ। ତାହେଲେ ଦେଖ 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଜାଣିଲ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଆମେ ଉଦାହରଣ ନେବା ପିଲାମାନେ। ଦେଖ ମୁଁ ଲେଖିଲି ଗୋଟେ ସଂଖ୍ୟା 42, ଗୋଟେ ଲେଖିଲି 54, ଆଉ ଗୋଟିଏ ଲେଖିଲି 213 ଏବଂ ଆଉ ଗୋଟିଏ ସଂଖ୍ୟା ଲେଖୁଛି ମୁଁ 219। ଦେଖ ପିଲାମାନେ, ଏଠି 4 2 6, 4 ମିଶାଣ 2, ଏଠି 5 ମିଶାଣ 4, ଏଠି 2 ମିଶାଣ 1 ମିଶାଣ 3, ଏଠି 2 ମିଶାଣ 1 ମିଶାଣ 9। ଦେଖ ସମସ୍ତଙ୍କର ସମଷ୍ଟି ଏଠି 6, ଏଠି 9, ଏଠି 3 1 4 2 6, ଏଠି 9 1 10 2 12। ଏ ସଂଖ୍ୟା ଗୁଡ଼ିକ ସବୁ 3 ଦ୍ୱାରା ବିଭାଜ୍ୟ। ତେବେ ଏହି ସଂଖ୍ୟା ଗୁଡ଼ିକ ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଟେ। ତେବେ ପିଲାମାନେ, ଆମେ ବର୍ତ୍ତମାନ ପଢ଼ିବା 4 ଦ୍ୱାରା ବିଭାଜ୍ୟ ନିୟମ। 4 ଦ୍ୱାରା ବିଭାଜ୍ୟ ନିୟମ। ତାହେଲେ ପିଲାମାନେ ଦେଖ, ଯେଉଁ ସଂଖ୍ୟାର ଦଶକ ଓ ଏକକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ, ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ତେବେ ଆମେ ଗୋଟେ ଛୋଟିଆ ଉଦାହରଣ ନେଇଯିବା ପିଲାମାନେ। ଦେଖ 212, ମୁଁ ଏଇଠି ଲେଖିଲି 212 ନେଲି। ଦେଖ ଏହାର ଏକକ ଘର ସଂଖ୍ୟା ଏବଂ ଦଶ ଘର ସଂଖ୍ୟାକୁ ନେଇ ଗଠିତ ଅଙ୍କଟି କେତେ ପିଲାମାନେ? 12। ତାହେଲେ ଏଟା ହେଉଛି ଏକ ଘର ସଂଖ୍ୟା, ଏଟା ହେଲା ଦଶ ଘର ସଂଖ୍ୟା। ଦେଖ ଏଇ ଯେଉଁ ସ୍ଥାନର ସଂଖ୍ୟାକୁ ନେଇକି ଗଠିତ ଅଙ୍କଟି ହେଲା କେତେ? 12। ତେବେ ଏଇ 12ଟି 4 ଦ୍ୱାରା ବିଭାଜ୍ୟ। ତାହେଲେ 4 3 12 ପିଲାମାନେ ଜାଣିଛ। ତେବେ 212 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଜିନିଷ ପିଲାମାନେ ତ ମନେ ରଖ ଯେ ଯେଉଁ ସଂଖ୍ୟାର, ଯେଉଁ ସଂଖ୍ୟାର ଡାହାଣରେ, ଡାହାଣରେ 2ଟି ବା 3ଟି ଶୂନ ରୁ ଅଧିକ ଶୂନ ଥାଏ, ରୁ ଅଧିକ ଶୂନ ଥାଏ, ସେ ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ସେ ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ଅଟେ। 4 ଦ୍ୱାରା ବିଭାଜ୍ୟ ଅଟେ। ଦେଖ 500, 400, 300 ଇତ୍ୟାଦି। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।